ବିଦ୍ୟାଳୟ ନା ଅଛି ଅଙ୍ଗନବାଡ଼ି କେନ୍ଦ୍ର। 5 କିଲୋମିଟର ଦୂର ଅନ୍ୟ ଏକ ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ ପଢ଼ିବା ପାଇଁ ଯାଉଛନ୍ତି ଛୋଟ ପିଲା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ ପଞ୍ଚାୟତର ଆମ୍ବିଳିରେ ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗାଁରେ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି ପାଇଁ ବାରମ୍ବାର ଦାବି ହେଉଥିବା ବେଳେ ବିଭାଗୀୟ ଅଧିକାରୀ ଶୁଣୁନଥିବା କହିଛନ୍ତି ଗ୍ରାମବାସୀ। ଫଳରେ ଗାଁ ଲୋକେ କ୍ଲବ ଘରେ ଚାନ୍ଦା କରି ଏକ ବିଦ୍ୟାଳୟ ଚଳାଉଛନ୍ତି। ତେବେ କ୍ଲବ ଘର ମଧ୍ୟ ଭଙ୍ଗା ଅବସ୍ଥାରେ ଥିବାରୁ ପିଲାଙ୍କ ଜୀବନ ପ୍ରତି ବିପଦ ଥିବା ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଘଟଣାର ତଦନ୍ତ କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଢେଙ୍କାନାଳ ଜିଲ୍ଲା ଶିକ୍ଷାଧିକାରୀ। 5 କିଲୋମିଟର ପଢ଼ିବାକୁ ଯାଉଛନ୍ତି ଛୁଆ, ଆଉ ରାସ୍ତାର ବି ସୁବିଧା ନାହିଁ ଯେ, ସେଥିପାଇଁ ବହୁତ ଅସୁବିଧା ହେଉଛି। ଆମ ଗାଁରେ ଚାନ୍ଦା ଆଦାୟ କରିକିନା କ୍ଲବ ଘରେ ପାଠ ପଢ଼ଉଛନ୍ତି। ଆଉ ଗଲା ଯେ 5 କିଲୋମିଟରରୁ ରାସ୍ତା ଛୁଆମାନେ ଯାଇପାରୁନାହାନ୍ତି। ଏରାକ ଭୋଟ ଦେଲାକୁ ସବୁ ଭୋଟ ହେଉଛି, ଆଉ କାମ କି କରିପାରୁନାହାନ୍ତି ଏରାକ। ତାପରେ ବର୍ତ୍ତମାନ ଆମର ଅଙ୍ଗନବାଡ଼ି ବି କିଛି ଦୂରିଆ ହେଉଛି, 5 କିଲୋମିଟରରୁ ପୁରା ଦୂରିଆ ଅଛି। ଛୁଆ ଚାଲି ପାରୁନାହାନ୍ତି ଏରାକ। ଆଉ ଗଲା ପରେ ଆମର ଗାଁ କେହି କେହି ସରକାର କି କେହି କି ଆମ କିଛି ସରପଞ୍ଚ କେହି ଉନ୍ନତି ଏରାକ। ଏଇଟା ପ୍ରଥମ ଥର ପାଇଁ ମୋ ନଜରକୁ ଆସିଲା। ଏହାକୁ ବିଧିବଦ୍ଧ ଭାବରେ ତଦନ୍ତ କରାଯିବ ଏବଂ ସରକାରଙ୍କର ଯେଉଁ ନିର୍ଦ୍ଦିଷ୍ଟ ଇନଷ୍ଟ୍ରକ୍ସନ୍ ଅଛି, ଯେଉଁଠି ହାବିଟେସନ୍ ଅଛି ଏବଂ ସ୍କୁଲ ଗୋଇଂ ପିଲା ଅଛନ୍ତି, ତାକୁ ନିଶ୍ଚିନ୍ତ ଭାବରେ ସେଠି ବିଦ୍ୟାଳୟ, ନୂତନ ବିଦ୍ୟାଳୟ ଖୋଲାଯିବ। ଆଉ କାହିଁ ମୁଁ ଜାଣିନି ତ। ଯଦି ଅବସ୍ଥା ଅନୁଦାନ ନା, ସେମିତି ଅବସ୍ଥା ନଥିବ କେଉଁଠି। ସବୁ ଜାଗାରେ ସ୍କୁଲ ଅଛି। 1 କିଲୋମିଟର ଭିତରେ ନିଶ୍ଚିତ ଭାବରେ ପ୍ରାଥମିକ ସ୍କୁଲ ଅଛି। କଙ୍କଡ଼ାର କଣ୍ଟାପାଳ ଆମ୍ବିଳି ଗାଁରେ ନାହିଁ। ଦେଖିବା, ମୁଁ ଦେଖିବି, ଏ କଥାଟାକୁ ପରୀକ୍ଷା କରି ଦେଖିବା ଆମେ।